ତ ହ୍ୟାଲୋ ଭାଇ ନମସ୍କାର, ଜୁହାର, କେମିତି ଅଛ? ଭଲ ଅଛ ପରା? ସେମିତି ଆକା ଭଲରେ ଥାଅ ଭେଣ୍ଡିଆ ପିଲା ପରା। ତ ଆପଣମାନେ ଭାବୁଥିବେ ମୁଁ କିସ୍ ପାଇଁ ଆଜି ଭିଡ଼ିଓରେ ଆଇଲି, ବହୁତ ଦିନର ଭିଡ଼ିଓ ଆସିନଥିଲା, ବହୁତ ଜଲ୍ଦି ଭିଡ଼ିଓ ଆଇବା କି ଗୋଟେ ମେନ୍ ଜିନିଷ ଧରିକି ଆସିଛି। କହୁଛି ର, ଏଇଟା ଦେଖିପାରୁଛନ୍ତି ଗୋଟେ ଗାଡ଼ି ଅଛି, ଏଇଠି ଦେଖିପାରୁଥିବେ। ଏବେ ଜଷ୍ଟ ଏ ଗାଡ଼ି ଏଠି ଆସିକରି ରହିଛି, ଏବେ ଜଷ୍ଟ ଟ୍ରେନ୍ ଲଗାଇକି ସେଠି ଗୋଟେ ପୁଅ ଝିଅ ଦେଖୁଥିବେ। ଏଇଠି ଜଷ୍ଟ ଏବେ ଗାଡ଼ି ରଖାହେଇଛି, ଆସନ୍ତୁ ମୋର ସହିତ ଯିବା, ସେମାନଙ୍କୁ ଧରିବା। ଜଷ୍ଟ ଏଇ ଜଙ୍ଗଲ ଭିତରେ ଯାଇଛନ୍ତି, ଏଇଠି ଚାଲନ୍ତୁ, ଏଇଠି ଆକା ଯାଇଛନ୍ତି ଆଜ୍ଞା, ଚୁପ୍ ଚୁପ୍ ରୁହନ୍ତୁ, ଏ ପାଖରେ ଯାଇଛନ୍ତି, ଆଜି ଧରିବା। ପୁଅ ଆଡ଼େ ଝିଅ ଜାଣିଥିବେ କାହିଁକି ଜଙ୍ଗଲରେ ଆସୁଛନ୍ତି, ଜଙ୍ଗଲରେ ଆସୁଛନ୍ତି ବୋଲେ ଜାଣିଥିବ ଭଲସେ କ'ଣ ହେଉଥିବ। ଚୁପ୍, ଆରାମସେ ଯାଇକରି ଧରିବା, ଦେଖିବା କ'ଣ ହେଉଛି। ସେ ଯେଉଁ ଦେଖିପାରୁଥିବେ ଆଜ୍ଞା, ସେଇଠି ତା ପଛପଟେ ଅଛନ୍ତି, ମୁଁ ଏବେ ନିଜ ଆଖିରେ ଦେଖିଛି ଆଜ୍ଞା। ଆସ, ଆସନ୍ତୁ, ସତରେ ଟକି ଅଛି ଏଠି ହେଲା, ରଖିଛି କି ଟକି ନାଇଁ ବୋଲେ ଆଜ୍ଞା, ସତ କଥା ନାଇଁ ଟକି ନାଇଁ ବୋଲେ ନାଇଁ ନାଇଁ। ତମର ଗାଡି ସେଠି କାହିଁକି ଅଛି? ତୋର ମୁଣ୍ଡେ ରଖିବି କି ରାସ୍ତା ତଳେ ନ ରଖି କରେ, ତୋର ମୁଣ୍ଡେ ରଖିବି। ଏଇଠି ତମେ କିସ୍ ପାଇଁ ଆସିଛ? ଏଇଠି ତମେ କିସ୍ ପାଇଁ ଆସିଛ? ପ୍ରେସର ଆସୁନା ଆସିକରି ଆରେ, ଏଇଠି ଆରେ ବିଜାର କରୁଛି। କି ପ୍ରେସର ବାସ୍ନା ଆସୁଛି ଏଠି, ବଢିଆ ବାସ୍ନା ଆସୁଛି ଭାଇନା, ଟକି ଥିଲା ପରେ ବାସ୍ନା ଆସୁଛି, ଗୋଟେ ବଢିଆ ଗୋଟେ କି ତାକୁ ଖାଇବା ସ୍ମେଲ୍ ଆସୁଛି, ଖାଇବାଟା ଧରି ଏବେ ଆଇଲା କି ବାସ୍ନା, ଏବେ ଆଇଲା ସିଟ୍ରୁ ଶୁଙ୍ଗି ଶୁଙ୍ଗି ଆସୁଛି। ବିରିୟାନୀ ବିରିୟାନୀ ପରେ ଲାଗୁଛି ନା, ହେଲେ ଆଜ୍ଞା ମୁଁ ଯାଉଛି, ହେଲେ ଏଠି ବ୍ଲକଟା ମୁଁ ଏଠି ବନ୍ଦ ରଖୁଛି ଆଜ୍ଞା, ରଖୁଛି ଆଜ୍ଞା।